ଶୁଣୁଛନ୍ତି ଆପଣ ରେଡିଓ ଚକୋଲେଟ 104 FM ଧୁମ୍ ମିଠା ଆରଜେ ପୂଜା ଅଛି ଆପଣଙ୍କ ସହିତ ଶୋ ଚାଲିଛି 9 ମୁଁ ତୁମର ଆପଣଙ୍କ ହୃଦୟର କଥା କହୁଛି ଆପଣଙ୍କ ହୃଦୟର ସେ ଅକୁହା କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ସୋ ଗୋଟେ ମେସେଜ ଆସିଛି, ଲେଖା ଅଛି ମିଷ୍ଟର ବିକାଶ ଲେଖିଛନ୍ତି ଜାଣେ ନା ମୁଁ ଯୁଦ୍ଧରେ ହାରିଛି ନା ଜିତିଛି, କେବଳ ଏତିକି ଜାଣେ ମୋ ହୃଦୟ ହାରିଛି। ଜାଣେ ନା ମୁଁ ସ୍ମୃତିକୁ ପୋଛିଛି ନା ମାଖିଛି, କେବଳ ଏତିକି ଜାଣେ ମୋ ଦେହ ଗୋଲାପ ବାସୁଛି। ମୁଁ ଝଡ଼କୁ ଜୁଛିଛି, ମୁଁ ମେଘରେ ନାଚିଛି, ଅନ୍ତରର ସ୍ୱରକୁ ମୁଁ ସର୍ବଦା ଶୁଣିଛି। ଜୀବନର ପଥେ ପଥେ ସପନର ସାଥେ ସାଥେ ବିବେକକୁ ମୁଁ ନିଜ ବାଟୋଇ କରିଛି। ଗଢ଼ିବାକୁ ଫେରିଛି, ମୁଁ ଯାହା ବାକି ଅଛି ବାଣ୍ଟିବାକୁ ଆସିଛି, ଯେତେ ପ୍ରେମ ସାଉଣ୍ଡିଛି। ୱାଓ, ବହୁତ ହିଁ ସୁନ୍ଦର ଥିଲା ଏବଂ ନିହାତି ପ୍ରେମ ବାଣ୍ଟିବାରେ ଯୋଉ ଖୁସି ଥାଏ ନା, ସେଟା ଆଉ କୋଉଠୁ ବି ମିଳେନି। ସୋ ଆପଣ ଆପଣଙ୍କ ମନପସନ୍ଦର ମିଠା ଗୀତ ଶୁଣୁଥାନ୍ତୁ ଆଣ୍ଡ ଫିଲ୍ କରୁଥାନ୍ତୁ ରେଡିଓ ଚକୋଲେଟ 104 FM ଧୁମ୍ ମିଠା।